ହାଏ ଦୋସ୍ତ, ମୁଇଁ କଲାହାଣ୍ଡିଆ ପିଲା। ଆଜି କରୁଛ ମା ପେରାଣୀଙ୍କ ମାଙ୍ଗ ମଣ୍ଡି ଯାତ୍ରା ହରିଜନ ପଡ଼ା, ଯେନ୍ଟାକି ଆମେ ବିମାନ ହୋଇ ବୁଲୁଥିଲୁ ସେ ପଡ଼ା। ଆଜି ପୂଜା କରୁଛ ହେନ ଯିମା, ଆର୍ ତମ୍କେ ମାଆକେ ବି ଦେଖାମି, ଦର୍ଶନ କରାବି, ମନ୍ଦିର୍କେ ବି ଦେଖାବି। ଏବେ ତ ଆମେ ଗାଧି ଯିମା, ଗାଧି କରେଲା ବେଲେ ହେବାଟେ ବୁଲି ଯିମା, ହେଟା ଦେଖାମି। ଏବେ ଆମେ ଯାଉଛୁ ଗାଧି, ଖରା ଖୁବ୍ ଦଉଛି ହୋ, କିଛୁ ନି ହେବାର୍ ତା ଦିନ ଆରୁ, ଆର୍ ଖରା ମାସ ହେଲା ବେଲେ ତ ହଁ ମଣ୍ଡି ଯାତ୍ରା ଚାଲିଛି। ଫୁଲ ମୁଦା ଫୁଲ, ଏଟା ପାଲକି, ଏଟା ତୁମ ମା, ଏଟା କେଲା ତାର ଘର ଯାଉ ଘର ଯାଉ ଭରା ଭରା ହେଇଯାଇଛି, ପାସରି ଯାଇଛି। Oh,
তো মুই পূজা সরলাকে ঘরকে পলাই আইলি না, মাকে বি তোমকে দর্শন করালি। যদি আজির ভিডিও ভাল লাগলা বে লাইক শেয়ার সাবস্ক্রাইব করে দিও।